ଦର୍ଶକ ବନ୍ଧୁ, ମୋଦି ସରକାରରେ ଓଡ଼ିଆଙ୍କ ଦବଦବା। ରାଜନେତାଙ୍କ ଠାରୁ ଆରମ୍ଭ କରି ଆରବିଆଇ ପର୍ଯ୍ୟନ୍ତ ଦେଶର ଉଚ୍ଚ ପଦପଦବୀରେ ଦେଖିବାକୁ ମିଳୁଛି ଓଡ଼ିଆଙ୍କ ଦବଦବା। ଗତ କିଛି ବର୍ଷ ମଧ୍ୟରେ ପାୱାରଫୁଲ୍ ତାଲିକାରେ ନୂଆ ନୂଆ ନାଁ ଯୋଡ଼ି ହୋଇ ଚାଲିଛି। ଆଉ ଯେତେବେଳେ ମିଷ୍ଟର ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ସିଏଜିର ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି, ସେତେବେଳେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ନଜର ପକାନ୍ତୁ ଏହି ବ୍ୟକ୍ତିବିଶେଷଙ୍କ ଉପରେ, ଯେଉଁମାନେ ମୋଦି ସରକାରରେ ଅଧିକ ଚର୍ଚ୍ଚାରେ ରହିବା ସହ ଟପ୍ ପୋଷ୍ଟରେ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର। ସମ୍ବଲପୁରରେ ଜନ୍ମିତ ପ୍ରମୋଦ ଏବେ ଦିଲ୍ଲୀ ଦରବାରରେ ସବୁଠୁ ଚର୍ଚ୍ଚିତ ଚେହେରା। 2019 ସେପ୍ଟେମ୍ବରରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଛନ୍ତି ପିକେ ମିଶ୍ର। ଏହା ପୂର୍ବରୁ ସେ ପିଏମ୍ଓର ଅତିରିକ୍ତ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ତୁଲାଉଥିଲେ। ଶ୍ରୀଯୁକ୍ତ ଗିରିଶ ଚନ୍ଦ୍ର ମୁର୍ମୁ। ଦେଶର ନୂଆ ମହାଲେଖା ନିୟନ୍ତ୍ରକ ବା ସିଏଜି ଭାବରେ ପ୍ରଥମ ଓଡ଼ିଆ ଭାବେ ନିଯୁକ୍ତି ପାଇଛନ୍ତି ଗିରିଶ। ଏହା ପୂର୍ବରୁ ସେ ଜାମ୍ମୁ ଆଣ୍ଡ କାଶ୍ମୀରର ଉପରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଶ୍ରୀଯୁକ୍ତ ଶକ୍ତିକାନ୍ତ ଦାସ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 2018ରେ ଉର୍ଜିତ ପଟେଲଙ୍କ ପରେ ଓଡ଼ିଆ ପୁଅ ଶକ୍ତିକାନ୍ତଙ୍କୁ ପ୍ରଧାନମନ୍ତ୍ରୀ ଦେଇଥିଲେ ଏହି ଦାୟିତ୍ୱ। ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ଦେଶରେ ଘରେ ଘରେ ପରିଚିତ ମୃତ୍ୟୁଞ୍ଜୟ, ଯାହାଙ୍କୁ ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛନ୍ତି ମୋଦି ସରକାର। ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ। 2019 ମସିହାରୁ ସତ୍ୟନାରାୟଣ ଏନଡିଆରଏଫର ଡିଜି ଭାବେ କାର୍ଯ୍ୟଭାର ତୁଲାଉଛନ୍ତି। କେବଳ ପ୍ରଶାସନିକ ସ୍ତରରେ ନୁହେଁ, ରାଜନୈତିକ ସ୍ତରରେ ମଧ୍ୟ ବଢ଼ିଛି ଓଡ଼ିଆଙ୍କ ଦବଦବା। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରର ଉଭୟ ପାଳିରେ ସବୁଠୁ ଚର୍ଚ୍ଚିତ ଚେହେରା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରର ପ୍ରଥମ ପାଳିରେ ପେଟ୍ରୋଲିୟମ ବିଭାଗ ଏବଂ ଦ୍ୱିତୀୟ ପାଳିରେ ପେଟ୍ରୋଲିୟମ ସହିତ ଇସ୍ପାତର ବଡ଼ ଦାୟିତ୍ୱ ମିଳିଛି ଧର୍ମେନ୍ଦ୍ରଙ୍କୁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ମୋଦି ସରକାରର ଦ୍ୱିତୀୟ ପାଳିରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଚର୍ଚ୍ଚା। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଶୁଣିବାକୁ ମିଳୁଛି ପ୍ରତାପଙ୍କ ନାଁ। ପ୍ରତାପ ସାଂସଦ ହେଲା ପରେ ଦିଲ୍ଲୀ ଦରବାରରେ ସାମିଲ ହୋଇଯାଇଛି ଆଉ ଜଣେ ଓଡ଼ିଆଙ୍କ ନାଁ। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।